আমি প্রথমে ভারত সরকার কু আজ সরকার এবং সবু রাজ্য সরকার মানুষ সংস্কৃতি বিভাগ পর বিভাগ আমি গোটে পত্র লেখি যে বর্তমান যুবক মানে পান করতে বা ଚରସ ବ୍ରାଉନ ସୁଗାର ଇଏ ସବୁ ତ ପାନ ସେ ବି ଗୋଟେ ବଢ଼ି ବଢ଼ିକା ଚାଲିଲାଣି କିନ୍ତୁ ଗଞ୍ଜେଇର ବ୍ୟବହାର ଦିନକୁ ଦିନ ପ୍ରଚଣ୍ଡ ଭାବରେ ବଢ଼ୁଛି ଶିବ ଶିବଂ ଭବ ଶିବ କହିଲେ ପୃଥିବୀ ଶିବଂ ଶୁଭ ଶିବ କହିଲେ ମଙ୍ଗଳମୟ ସତ୍ୟମ୍ ଶିବ ସୁନ୍ଦର ଶିବଙ୍କ ନାଁରେ ଏ ଯେଉଁ ଗଞ୍ଜେଇ ଟଣା ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କୁସଂସ୍କାର ତ୍ରିନାଥ ମେଳା ପଞ୍ଚାନନ ମେଳା ବିଭିନ୍ନ ସାଧୁସନ୍ତମାନଙ୍କର କିଛି ସାଧୁସନ୍ତମାନଙ୍କର ବଠ ମନ୍ଦିରରେ ରାସ୍ତା କଡ଼ରେ ଏଭଳି କି ମାନେ ନିଜ ଘରେ ମଧ୍ୟ ଏମାନେ ଗଞ୍ଜେଇ ଟାଣି ଯୁବପିଢ଼ିଟା ନଷ୍ଟ ହେଇଯାଉ ଯଦି ସେ କିଛି ନ ପାଉଛନ୍ତି ସେ ସିଗାରେଟ ଭିତରେ ଗଞ୍ଜେଇକୁ ପୂରେଇକରି ତାକୁ ଟାଣୁଛନ୍ତି ଇଏ କଥାକୁ ଆମେ ବହୁତ ବାର ଲକ୍ଷ୍ୟ କରିଛୁ ସବୁଆଡ଼କୁ ଆମେ ଯାଇଛୁ ଏବଂ ସବୁବେଳେ ଏ କଥାଟା ଆମେ କହି ଆସିଛୁ ଶିବଙ୍କ ପାଖରେ ଗଞ୍ଜେଇ ଭୋଗ କର ନା କଦଳୀ କ୍ଷୀର ନଡ଼ିଆ ଏସବୁ କଥା ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ କୁସଂସ୍କାର ତେଣୁ ଇଏ କୁସଂସ୍କାର ବିରୁଦ୍ଧରେ ଗୋଟେ ସଂଗ୍ରାମ ଆମେ ଆରମ୍ଭ କରିଛୁ ଏବଂ ଗୋଟେ ପରିବେଶ ଗଣତନ୍ତ୍ର ସଚେତନତା ଯାତ୍ରା ଆମେ ଭୁବନେଶ୍ୱରର ଏସେମ୍ବଲି ପାଖରୁ ଆରମ୍ଭ କରିବୁ ଏବଂ ଆମେ ଶେଷ କରିବୁ ଦିଲ୍ଲୀରେ ହଁ ଆମେ ଶୈବ ପୀଠ ଲେଖିଛୁ କିନ୍ତୁ ଶୈବ ଧରନ୍ତୁ କାଉରିଆମାନେ ଶିବଙ୍କ ମନ୍ଦିରକୁ ଯାଉଛନ୍ତି ପାଣି ନେଇ ଆପଣମାନଙ୍କର ଚ୍ୟାନେଲ ମଧ୍ୟ ଆମକୁ ଗୋଟେ ଖାଉଛି କିଏ ଗଞ୍ଜେଇ ଆଣୁଛି କିଏ ମଦ ପିଉଛି ଇଏ କ'ଣ ଶିବଙ୍କର ଭକ୍ତି ତେଣୁ କଥା ହେଉଛି ଶିବଙ୍କ ନାଁରେ ଇଏ ଗୋଟେ ସ୍ୱତନ୍ତ୍ର କୁସଂସ୍କାର ହଳଦୀ କିଆରୁ ନରବଳି ଯାଇଛି

সেইটা ঝুনা ধূপ যেতিবলে ঝুণা যেমি ধূপ দিয়া যায় শিৱ মন্দিৰৰে গঞ্জেইটা সেই ঝুণা ভিতৰত পঢ়িকি গঞ্জেই ধূপ দিয়া যায় শিৱ হ'ব এক ত্যাগৰ প্ৰতীক কুসংস্কাৰ বিৰোধেৰে সংগ্ৰাম কৰি যে গোটেই পুৰাণৰ গপ আপ শুনি থে সমে অমূত খাইলে কিন্তু শিৱকু শিৱ সা্পষবি গরল পান কলে সেপ নীলকণ্ঠ হলে তবে এ কথা আমি প্রমাণ করে পাই সেইভাবে ভাবে তু শিব লিঙ্গ উপরে ত্রিশাখা বেলপত্র চড়ে কেবল চড়িবার উদ্দেশ্য থাকে এই যে গঞ্জেই যে ভোগ লাগুছে বা যে গঞ্জই এ মানে বেলপত্র চোবে খাইলে এম নিশ্চিত ভাবে তাৰ প্ৰতীক্ৰিয়াৰ ৰক্ষা পাই কিন্তু বেলপত্ৰ কেই খাওঁ নহয় গঞ্জেই কিন্তু টনা চলিছে নিত্যন্ত আৱশ্যক এই প্ৰশাসন সজাগ হ'ব দৰকাৰ গোটেই গঞ্জেই গোটেই মদ্য চৰচ ব্ৰাউন চুগাৰ এইভাল ভাৱেৰে গুটুকা আজি গুটুকা খাইকিৰিক କ୍ୟାନସର ରୋଗରେ ପୀଡ଼ିତ ହେଉଛନ୍ତି ପୁଣି ପାଠ ପଢ଼ିଥିବା ଲୋକ ପାଠ ପଢ଼ିଥିବା ପିଲାମାନେ ଏଗୁଡ଼ାକ ବେଶୀ ମାନେ ବ୍ୟବହାର କରୁଛନ୍ତି ସନ୍ଦେଶ ଯୁବପିଢ଼ିମାନଙ୍କୁ ସନ୍ଦେଶ ମୋର ପୁତ୍ରକନ୍ୟା ଭାବରେ ମୋ ଦେଶ ମୋ ରାଜ୍ୟର ଭବିଷ୍ୟତ ଦାଏଦ ମାନଙ୍କୁ ମୋର ବିନମ୍ର ନିବେଦନ ତ ମାନେ যদি মো কথা আপনার মানে গ্রহণ করবে নেই। আপনার নিকটস্থ বিজ্ঞান বা ডক্টর মান সহ কনসল্ট করতু যে এর অপকারি কেত আপকারিতা কেত ইয়ে হচ্ছে গোটি কথা তাপরে বলিপ্রথা ইয়ে ইয়ে মানে যেভাবে ভাবে পড়ুছি ই প্ৰশমিত হোৱা দৰকাৰ অন্য় গুড়া আমি তণেইবো আৰু আমাৰ কৰ্তব্য হ'লে আমি জণেইবু আমি সেই জলা পোড়া হংগ ষ্ট্ৰাইক এইগুড়া আম দ্বাৰা হ'ব নাই আমি যা কৰো নৱেদনাতক নৱেদনাতক আেমপূৰ্ণ পত্ৰ দ্বাৰা হ'ব বা কিছু সময় আমি লোক সেই সৈতে আলোচনা কৰি আকৌ আমি সমাধান কৰিব